ଆଜିଠୁ ଆରମ୍ଭ ହେଲା ୟୁଜି ପିଜି ପାଠପଢା। କୋଭିଡ କଟକଣା ମଧ୍ୟରେ ଖୋଲିଲା ଶ୍ରେଣୀ ଗୃହ। ଜୁନ୍ 7 ରୁ 19 ମଧ୍ୟରେ ପିଜି ଛାତ୍ରଛାତ୍ରୀଙ୍କ ପ୍ରଥମ ସେମିଷ୍ଟର। କରୋନା ପରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି କ୍ଲାସରୁମ୍ ପାଠପଢା। ପ୍ରଥମ ପର୍ଯ୍ୟାୟରେ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ କଲେଜ ଖୋଲିଥିଲା। ଆଜିଠୁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ଖୋଲିଛି କ୍ଲାସରୁମ୍ ଆଉ ଆରମ୍ଭ ହୋଇଛି ପିଜି ପ୍ରଥମ ବର୍ଷ ଆଉ ୟୁଜି ପ୍ରି ଫାଇନାଲ ଇୟର ପିଲାଙ୍କ ପାଠପଢା। ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। କଲେଜରେ ପହଞ୍ଚିବା ପରେ ପିଲାଙ୍କ ହାତ ସାନିଟାଇଜ୍ କରି କ୍ଲାସରେ ପ୍ରବେଶ କରାଯାଇଥିଲା। ତେବେ ଆଗକୁ ପରୀକ୍ଷା ଆସୁଥିବାରୁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଆଜି ଆମର ପିଜି ଡିପାର୍ଟମେଣ୍ଟର ପାର୍ଟ ୱାନ୍ ଏବଂ ଯଦି ପ୍ଲସ୍ ଥ୍ରୀ ଦେଖିବେ ତାହେଲେ ସେକେଣ୍ଡ ଇୟର କ୍ଲାସ ଆଜିଠୁ ଆରମ୍ଭ ହୋଇଛି ଏବଂ ଶୃଙ୍ଖଳାର ସହ ଚାଲିଛି। କୋଭିଡ ଗାଇଡ଼ଲାଇନ୍ ମଧ୍ୟ ମାନୁଛନ୍ତି। ସେଇଥିପାଇଁ ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଏବଂ ଛାତ୍ରଛାତ୍ରୀ ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ପାଠ ପଢ଼ିବା ଏବଂ ପାଠ ପଢ଼ିବାରେ ମନୋନିବେଶ କରନ୍ତୁ। ଯେହେତୁ କରୋନା ସମୟରେ ଦୀର୍ଘ ଦିନ ଧରି ଫିଜିକାଲ କ୍ଲାସ୍ ହୋଇପାରିନଥିଲା, ସେଇଥିପାଇଁ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ଅଛି। ମୁଁ ଭାବୁଛି ଆମେ କୋର୍ସ କମ୍ପ୍ଲିଟ୍ କରିପାରିବୁ। କରୋନା ଯୋଗୁଁ ଦୀର୍ଘ 11 ମାସ ହେବ ଛାତ୍ରଛାତ୍ରୀଙ୍କ ଶିକ୍ଷା ବାଧାପ୍ରାପ୍ତ ହୋଇଥିଲା। ଆଜି କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ପିଲାଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖାଯାଇଥିଲା। ପ୍ରଥମ ଦିନରେ ଉପସ୍ଥାନ ସଂଖ୍ୟା ଅଧିକ ରହିଥିଲା। ଆଗକୁ ପରୀକ୍ଷା ଆସୁଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି। ତେବେ ପିଜି ଛାତ୍ରଙ୍କ ପ୍ରଥମ ସେମିଷ୍ଟର ପରୀକ୍ଷା ଜୁନ୍ 7 ରୁ 19 ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଜୁଲାଇ 20 ସୁଦ୍ଧା ଫଳାଫଳ ଘୋଷଣା କରାଯିବ। କୋଭିଡ 19 ପାଇଁ ତ ଆସିପାରୁନଥିଲୁ, ଏବେ କିନ୍ତୁ କ୍ଲାସ୍ ଖୋଲିଛି, ବହୁତ ଏକ୍ସାଇଟମେଣ୍ଟ ଥିଲୁ। ତଥାପି ବହୁତ ଏନା ଚାଲିଥିଲା କି କେବେ ୟୁନିଭର୍ସିଟି ଖୋଲିବ, କେବେ କ୍ଲାସେସ୍ ବଗେରା ହେବ, କିନ୍ତୁ ଲାଷ୍ଟଲି ଆମର ଆଜି ଖୋଲୁଛି କଲେଜ। ତ ଆଜି ଫାର୍ଷ୍ଟ କ୍ଲାସ୍, ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଏବେ ତ ପୁରା ଜୋସ୍ରେ ପାଠ ପଢ଼ିବାର ଅଛି, ଦେଖାଯାଉ କ'ଣ ହେଉଛି। ତାଙ୍କୁ ଓଭରଟାଇମ୍ କ୍ଲାସ୍ କରିବାକୁ ପଡ଼ିବ ଆଉ ଯେତେ ଶୀଘ୍ର, ଯେମିତି ଆମେ 25% ତ ପିଲାମାନେ ସେଲ୍ଫ ଷ୍ଟଡି କରିବେ କୋର୍ସରୁ, ଆଉ ଯେତିକି ରେଷ୍ଟ ରହିଲା ସେମାନଙ୍କୁ କେମିତି କ୍ଲାସରୁମ୍ ଟିଚିଂ ଦିଆହେବ ଆଉ ସେମାନେ ଯେତେ ଶୀଘ୍ର କୋର୍ସ କମ୍ପ୍ଲିଟ୍ କରିବେ ୱିଦିନ୍ ଦ ସ୍ପେସିଫିକ୍ ଟାଇମ୍ ଭିତରେ, ଯେଉଁଟା ଧାର୍ଯ୍ୟ ସମୟ ଦିଆହେଇଛି ସରକାରଙ୍କ ତରଫରୁ, ସେଇଟା ମୁଁ ଦିଆହେବି। ସେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି, ଇନ୍ଷ୍ଟ୍ରକ୍ସନ୍ ଅଲରେଡି ଦିଆହେଇଯାଇଛି। ମହାମାରୀ କରୋନା ପାଇଁ ଦୀର୍ଘ ଦିନ ହେଲା କଲେଜ ବନ୍ଦ ଥିବାରୁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଏବେ ହାତରେ କମ୍ ସମୟ ଥିବା ବେଳେ ପିଲାଙ୍କ କୋର୍ସ ସାରିବା ଶିକ୍ଷକଙ୍କ ପକ୍ଷେ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ପ୍ରମୋଦଙ୍କ ସହ ସତରୂପା ସାମନ୍ତରାୟ ଓ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।